ଆଜିକି 37 ଦିନ ହେଲା ଆସି ଆମେ ସଫ ରହୁଛୁ, ଖାଇବା ପାଇଁ ଆମ ପାଖରେ ଅର୍ଥ ନାହିଁ। କ'ଣ ଆମ ରାଜ୍ୟରେ ଏତେ ଅସୁବିଧା ହେଇଯାଇଛି, କାହିଁକି ସେ ଆମ ପ୍ରତି ଏତେ ଦୃଷ୍ଟିଗୋଚ ଦେଉନାହାନ୍ତି, ଏତେ ଅନ୍ୟାୟ ବି କରନ୍ତୁନି, ଯେଉଁଟା ଜଗନ୍ନାଥ ମହାପ୍ରଭୁ ସହିପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଯେଉଁମାନେ ଅଧିକାରରେ ଅଛନ୍ତି, ଆମକୁ ଟିକେ ଦୟା କରନ୍ତୁ, ବହୁତ କଷ୍ଟ ହେଲାଣି, ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ, ପ୍ଲିଜ୍ ଆମକୁ ରକ୍ଷା କରନ୍ତୁ, ଆମକୁ ଆମ ଅଧିକାର ଦିଅନ୍ତୁ। ଦୀର୍ଘ ଦିନ ଧରି ଆମରଣ ଅନଶନରେ ବସିଥିବା ସଂସ୍କୃତ ଶିକ୍ଷକ ସଂଘର ଜଣେ ଶିକ୍ଷୟତ୍ରୀ କାନ୍ଦି କାନ୍ଦି ସରକାରଙ୍କୁ ଏମିତି କରିଛନ୍ତି ନିବେଦନ। 37 ଦିନ ଧରି ଆନ୍ଦୋଳନରେ ବସିଥିବା ଆଶାୟୀ ସଂସ୍କୃତ ଶିକ୍ଷକ ଶିକ୍ଷୟତ୍ରୀମାନେ ନିଜର ଦାବିରେ ରାଜରାସ୍ତାରେ ଧାରଣା ଦେଉଛନ୍ତି। ସଂଘର କହିବା ଅନୁସାରେ ରାଜ୍ୟର ଶିକ୍ଷା ବିଭାଗ ତାଙ୍କୁ ଅଣଦେଖା କରୁଛି। ଶିକ୍ଷକର ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ନିଯୁକ୍ତିଟିଏ ଦେଇନାହାନ୍ତି ରାଜ୍ୟ ସରକାର। ଆମେ ପାଠ ପଢ଼ିଛୁ ଆଜ୍ଞା, ଗରିବ ଘରର ପିଲାମାନେ ଆମେ ସମସ୍ତେ ପାଠ ସେଠୁ ପଢ଼ିକି ଆମେ ଆଜି ଆସିକି ତାଙ୍କ ପାଖରେ ଆମର ଗୁହାରି କରୁଛୁ କି ଆମକୁ ଆମ ଅଧିକାର ଫେରାଇ ଦିଅନ୍ତୁ, କିନ୍ତୁ ସେ ଆମର ଏପର୍ଯ୍ୟନ୍ତ ଆମର ଖାଲି ମିଛ ପ୍ରତିଶୋଧ ଦେଉଛନ୍ତି, ହଁ ଏମିତି ହେଉଛି ସେମିତି ହେଉଛି, କିଛି ନାହିଁ। ତାହେଲେ ଆମର ଯେଉଁ ସଫଳତା କିମ୍ବା ଆମେ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଲୁ, ଅପେକ୍ଷା କରିକି ଆମେ ଯେଉଁ ଆଜି ଆମର ଏଇ ସ୍ତରକୁ ଆସିପାରିଛୁ, ତ କେମିତି ଫେରିଯିବୁ? ସେ ଆମକୁ ଟିକେ ଦୃଷ୍ଟିଗୋଚର ଦିଅନ୍ତୁ, ଆମ ପରିବାରର ଯେଉଁ ଆଶା ଭରସା ଅଛି, ଆମର ବାପା ମା' ଯେଉଁ ସ୍ୱପ୍ନ ଦେଖିଛନ୍ତି କିମ୍ବା ଝିଅ ପୁଅମାନଙ୍କୁ ନେଇକି ଆମର ସେମାନେ କିଛି କରିପାରିବେ ବୋଲି। ସରକାର ଓ ଶିକ୍ଷା ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଆଜି ଶହ ଶହ ଛାତ୍ରଛାତ୍ରୀ ଓଏସ୍ଏସ୍, ଟିଇଟି ଓ ସିବିଇଟିରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ବେକାର। ଗୋଟିଏ ପଟେ 1800 ପିଲା ପରୀକ୍ଷା ଦେଇ ପାସ୍ କଲେ, କିନ୍ତୁ ମାତ୍ର 1304 ସଂସ୍କୃତ ଶିକ୍ଷକଙ୍କ ନିଯୁକ୍ତି ବାହାର କରି ସରକାର ଛାତ୍ରଛାତ୍ରୀଙ୍କୁ ହଇରାଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତାଙ୍କର ସବୁ ସର୍ତ୍ତକୁ ମାନିକି ଆମେ ସିବିଟି କ୍ୱାଲିଫାଇ କଲୁ, କିନ୍ତୁ ସିବିଟି କ୍ୱାଲିଫାଇ କଲା ପରେ ବି ସେ ଆମକୁ ନିରାଶା ହିଁ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଦେହ ଖରାପ ହୋଇଗଲାଣି, କଥା କହିବା ପାଇଁ ବି ଆମ ପାଖରେ ଶକ୍ତି ନାହିଁ, କିନ୍ତୁ ଏତିକି ଆମେ ଅନୁରୋଧ କରୁଛୁ, ତାଙ୍କ ଗ୍ରିଭେନ୍ସରେ ବି ଯାଇଛୁ ଆଉ ତାଙ୍କୁ ଅନୁରୋଧ ବି କରିଛୁ, ଆମ ସହିତ ଆଉ ଆଲୋଚନାର ସୁଯୋଗ ଦିଅନ୍ତୁ, କିନ୍ତୁ ଶିକ୍ଷା ସଚିବ ତାଙ୍କର ଆଳ ଦେଖିକି ଆମ ସହିତ ଆଲୋଚନା କରୁନାହାନ୍ତି। ତାଙ୍କର ଯଦି ଝିଅ ପୁଅ ହୋଇଥାନ୍ତେ ସେ ଆଜି ନିଶ୍ଚିତ ଭାବରେ ଶୁଣିଥାନ୍ତେ, ଆମ ରାଜ୍ୟର ଶାସକ ସିଏ ତାଙ୍କୁ ଆମେ ଭୋଟ ଦେଇଛୁ ଆମ ଦୁଃଖ ସୁଖ ଶୁଣିବା ପାଇଁ, କିନ୍ତୁ ସିଏ ସଂସ୍କୃତ ଶିକ୍ଷକ ନିଯୁକ୍ତି ଦେବାରେ ଅବହେଳା କରୁଛନ୍ତି। ଏତିକି ଆମେ ତାଙ୍କ ପାଖରୁ ଅନୁରୋଧ କରୁଛୁ, ଯେଉଁ ଭଉଣୀମାନେ ଏତେ କଷ୍ଟ କରିକି ଘର ଲୋକ ଚିନ୍ତାରେ ଅଛନ୍ତି ଯେ ବାତ୍ୟାରେ ଆମ ଝିଅ କେମିତି ରହୁଛି, କ'ଣ କରୁଛି, କ'ଣ ଖାଉଛି, କିନ୍ତୁ ଆମେ ଏମିତି କଷ୍ଟରେ ରହିଛୁ କି ତାର ବର୍ଣ୍ଣନା କରିବା ଆପଣ ବୁଝି ବି ପାରିବେନି। ଯଦି ବୁଝିପାରୁଥିବେ ତାହେଲେ ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ। ତେବେ ଦେଖିବାର ବାକି ରହିଲା ରାଜ୍ୟ ସରକାର ଏହି ଶିକ୍ଷକଙ୍କ କଥା କେବେ ବୁଝୁଛନ୍ତି ଆଉ କେବେ ଚାକିରି ଖଣ୍ଡିଏ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।